ଡରୁଛି ବେଶୀ। କାଇ ଭୂତ ଭୂତକୁ ଦେଖିନା ଯାଏ ଭୂତ ଏଁ? ଡରୁଛି ତ। ଭୂତ ସତରେ ଅଛନ୍ତି ଭୂତ? ହଁ କାହିଁ ଆଁ? ହଁ ବୋଧେ ସତରେ ଅଛନ୍ତି ଭୂତ? ମୁଁ ଜାଣିନାହିଁ ଡରୁଛି। କେ ବିଶ୍ୱାସ କରିଛ ଭୂତ ଅଛନ୍ତି ବୋଲି? ନା ମୁଁ ଦେଖିନି କିନ୍ତୁ ମୁଇଁ ଡରୁଛି ଆଉ। ମୁଇଁ ତ ଭାବି ଦଉଛି ମତେ ଏମିତି ଦେଖାଦବ ସେମିତି ଦେଖାଦବ। କେମିତିଟା ସେଟା ଭୂତ ବୋଲି ଭାବୁଛୁ ମତେ କହ ତ? କେମିତିଟା ଯେମିତି ରୂପରେ ସେ ଦେଖା ଦେଇ ପାରିବ। କହିଲେ ତୋର ଲେଖଟା ରୂପରେ ଦେଖାଦେଲେ କେମିତି କରୁ? ମୋର ଲେଖେ ଦେଖାଦବ ମୁଇଁ ଜାଣିଛି ମୁଇଁ କେନ୍ତା ବୋଲିକି ଯେ ମୋର ଯଦି ତୋର ଲେଖେ ଡିଟୋ ସେମ ଦେଖାଦବ କେମିତି କରିବୁ? ହଁ କରିବି। ଏଁ? କହ ଭୂତ ଭାବି ଆଉ କଣ ଭାବି? ଭୂତ ନାଇଁ ସେ ମଣିଷ ଭଳିଆ କଥା ହବ ତୋଠାରେ। ମଣିଷ ଭାବିବି ଭୂତ ଭାବିବି ଗାଁ। କେନ୍ ଭୂତ ସିଏ କହିବ ଆମେ ଭୂତ ବୋଲି ତମକୁ? ହଁ ଭୂତ ବୋଲି ସେ କହିବ ଗା ମୁଇଁ ତ ତାକୁ ମଣିଷ ଭାବି ଡରିବି ଗା ତାକୁ ଆଉ। ଆରେ ସେ ଭୂତ ଡରୁଛି ବୋଲୁ ତ ଏମିତି ଦେଖାଦେଲେ ସିନା ଏମିତି କେମିତି ଦେଖାଦବ ସେ? ଏଠି ଛାଡିକି ଆଉ ସେ କେନ୍ତା କେନ୍ତା ରୂପ ନେଇକି ତମେ ଏଇଟା ସେ ଇଏ ଟିଭିରେ ଦେଖିକି ରାନ୍ଧି ଭାବୁଛ ନାଇଁ କା? ଟିଭି ବାଲା ଏଟା ଭୂତ ଗାଡା ଆଣିକିରି ଏଟା ପଶାଇଛନ୍ତି ଟିଭିରେ। କହୁଛନ୍ତି ଭୂତ ବୋଲିକି ଆଉ କେନ୍ ଭୂତ ବୋଲି କହୁଛନ୍ତି ତମର ଆଡେ? ମୁଁ ସବୁଟା ଶୁଣିଛି ସ୍କୁଲ ଯାକ ଶୁଣିଛି ତାପରେ ଘରେ ବି ଶୁଣିଛି। କେନ୍ ସ୍କୁଲ ରେ ଶୁଣିଛ ତମର ସ୍କୁଲ ରେ? କାଇ ଭୂତ? ଭୂତ ଶୁଣି ଜେନ୍ସ ଭୂତ କି ଲେଡିସ ଭୂତ? ନାଇଁ ଏମିତି ତ ଜେଣ୍ଟସ ଭୂତ ହେଲେ ଆଉ ଏମିତି ମହାପୁରୁ ଯାକ ଶୁଣିଛି ମୁଁ। କେମିତି ମହାପୁରୁ? ନାଇଁ ଏନେ ଭୂତ ଦେଖା ଦଉଛନ୍ତି ସତରେ। ଆମେ ରାତିରେ ଏକ ଯାଇଥିଲୁ କି ନାଇଁ ସମସ୍ତେ ପୁରୁଣା ହଷ୍ଟେଲ ଥିଲା ଆଗରୁ ପୁରୁଣା ହଷ୍ଟେଲ ଥିଲା ବଡ ବଡ ଦିଦି ଥିଲେ ସେତେବେଳେ କରେଣ୍ଟ ନଥିଲା ହେଲେ ଲଣ୍ଠନରେ ପଡୁଥିଲୁ ସମସ୍ତେ ହେଲା ଲଣ୍ଠନ ପଡୁଥିଲୁ ଏକ ଯାଇଛୁ ସମସ୍ତେ ଆଉ ଆମେ ଦେଖିନାଉ କିଛି ତାପରେ ଗୋଟେ ଦିଦିରେ ଦେଖିଲା କି ନାଇଁ ସିଏ ଦେଖିଲା ସିଏ ଯଦି ବାଘ ଦେଖିଲି ବୋଲଥାଏ ବୋଇଲେ ଡର ନାହିଁ। ହଁ ତ ଠିକ ଅଛି ସେଠି ଏ ବାଘ ଦେଖିଲି ବି ବୋଲଥିଲେ କାଳେ ବୋଲଥାଏ ତ ଡରି ଥାଇଦେବି କିଆଡୁ ବାଘ ଆଇଲା ବାଘ ଦେଖା ଦେଇଥିବ ଭାବିବୁ ଏମିତି ରାତିରେ ଯାଉଥିଲେ ଗା ଯାଉଥିଲେ ସାଙ୍ଗରେ ନେଇକି ଯାଉଥିଲେ ଲିସାଘରକୁ। ସବୁ ବେକାର ଫାଲତୁ କଥା ସବୁ ଭୂତ ପ୍ରେତ। ନାଇଁ ସତରେ ଆଉ ମତେ ଦେଖାଇଲେ ଯେବେ ଦେଖାଇବ କହିବ ଆରେ ହେଲା।